ଦଳ ଶବ୍ଦ କୁହ। हाँ हाँ याडू याडू ଆଚ୍ଛା ସିଆଡୁ छोट ଛୋଟ ଓକେ ଛୋଟ ଛୋଟ ସାନ ସାନ सान तो लंबा ଲମ୍ବା ଲମ୍ବା हाँ बस ହଉ ଟିକେ ସହଜ କରିଦଉଛି ବଡ ବଡ ଆଚ୍ଛା ବଡ टुकुल ଆଚ୍ଛା ଟୁକୁଲ ବଡ ଟୁକୁଲ ବଢିଆ। ଟାଣିକି ନେଲା ଲମ୍ବା ବଡ ମୁଁ କହିଲି ଆଉ ଅଧିକ କାହିଁ ଟାଣିବା ବଡ କରିଦେଲେ ସୁବିଧା ହବ ଗାଇବା ସେ ପାଇଁ କଣ ତ ବଡ ସେ ଗାଇ ପାରିବ ବୋଲି ତୁମେ ଜାଣିଥିଲ? ବଡରେ ବହୁତ ସେ ନ ଗାଇ ପାରିଲେ ସାର୍ ପଏଣ୍ଟ ଦିଅନ୍ତୁ ଆମେ ଗାଇବୁ ଇସ୍, ଆମେ ରେଡି ଅଛୁ ବାବା କଣ କଥା अरे एते खुशी एते खुशी ଦେଖିବା ବଡ ଏ ତ ଫଗୁଣର ବର ଜାତରେ ଦେଖ ବିମାନରେ ରାଧାନାଥ ଏ ତ ଫଗୁଣର ବର ଜାତରେ ଦେଖ ବିମାନରେ ରାଧାନାଥ ରାଧାକୃଷ୍ଣ ମେଳେ ନାଚେ ଭକ୍ତରେ ଫଗୁ ଖେଳୁଛି ସାରା ଜଗତ ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ଅସୀମା ବଡ କିନ୍ତୁ ଗାଇ ଦେଲେ ତମ ତମ ଆଶା ଆଶାରେ ରହିଗଲା କହିଲେ ଯଦି ନ ଗାଇ ପାରିବେ ଜଲ୍ଦି ଆମକୁ ଦିଅନ୍ତୁ ବଡରେ କେତେ ଗୀତ ଅଛି ମାଇନସ ପଏଣ୍ଟ ତାଙ୍କୁ ଦେଇ ଦିଅନ୍ତି ନାହିଁ ଗାଇ ଦେଲେ ସେମାନେ ରବୀନ୍ଦ୍ର ସ୍ୱସ୍ଥାନକୁ ପଳେଇ ଆସ।